ରଜ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ବହୁତ ବଢ଼ିଆ ସେ ଧୁମଧାମରେ ଘର ଭିତରେ ରଜ ସେଲିବ୍ରେଟ କରନ୍ତୁ। ଆମେ ତ ଏଥର ବାହାରକୁ ବାହାରି ପାରୁନେ, ତ ବଢ଼ିଆ ସେ ଘରେ ସେଲିବ୍ରେଟ କରନ୍ତୁ। ଆଉ ମୋର ଏଇ ଯେଉଁ ଲୁକ୍, ବେଙ୍ଗଲୀ ଲୁକ୍ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋତେ ପକ୍କା କମେଣ୍ଟ କରିକି କହିବେ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ଏମିତି ଗୋଟେ ଶାଢ଼ୀ ପିନ୍ଧିବା ପାଇଁ, ମୋତେ ପାଖାପାଖି ପୁରା 1.5 ଘଣ୍ଟା ଲାଗିଗଲା। ଏମିତି ସବୁ ପୁରା ମେକଅପ୍ ଫେକଅପ୍ ନେଇକି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଲା ବେଳକୁ। ତ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ମୋତେ କମେଣ୍ଟ କରିକି ପକ୍କା କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଏମିତି ବେଙ୍ଗଲୀ ଲୁକ୍ଟା। ଆଉ ଏମିତିକା ସଜ ହୁଅନ୍ତୁ, ଆହୁରି ତ 2 ଦିନ ଅଛି ରଜ, ଏମିତି ସବୁ ବିଭିନ୍ନ ପ୍ରକାର ଷ୍ଟାଇଲରେ ସଜ ହୁଅନ୍ତୁ ଆଉ ପୋଡ଼ପିଠା ଖାଆନ୍ତୁ। ଆଜି ମୁଁ ବି ଆପଣମାନଙ୍କ ସହିତ ପୋଡ଼ପିଠାର ରେସିପି ସେୟାର କରିଛି। ପୋଡ଼ପିଠା ମାନେ ଆମେ ତ ସେଇଟାକୁ ପୋଡ଼ୁନେ, କିନ୍ତୁ ସେଇଟାକୁ ଆମେ ଷ୍ଟିମ୍ରେ ସିଝଉଛେ, କିନ୍ତୁ ଆପଣ ପୋଡ଼ପିଠା କହିପାରିବେ କାହିଁକିନା ଆମେ ତ ବାହାରେ ଆଉ ଚୁଲାରେ ପୋଡ଼ି ପାରିବାନି। ତ ଚାଲନ୍ତୁ ସେଇ ରେସିପିଟା ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟ କରିକି କହିବେ। ଆଉ ଏମିତିକା ସବୁ ଭଲ ଭଲ ଶାଢ଼ୀ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ଫଟୋ ଫଟୋ ପୋଷ୍ଟ କରନ୍ତୁ ଫେସବୁକ୍ରେ, ଇନଷ୍ଟାରେ। ତ ଠିକ୍ ଅଛି, ଚାଲନ୍ତୁ ମୋର ଭିଡ଼ିଓଟା ଦେଖନ୍ତୁ ପୁରା। ଏମିତି ନୁହଁ ଯେ ମୁଁ ଏଇଠି ବନ୍ଦ କରୁଛି, ଆପଣମାନେ ଦେଖିବା ବନ୍ଦ କରିଦେବେ, ମାନେ ଭିଡ଼ିଓ ବନ୍ଦ କରିଦେବେ। ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ପୋଡ଼ ପିଠାଟା କେମିତି କ'ଣ ମୁଁ ବନେଇଛି, ଆଉ ମୋତେ ପକ୍କା କମେଣ୍ଟ କରିକି କହିବେ ଆପଣ ସେମିତି ବନାନ୍ତି ନା ଅଲଗା କେଉଁ ଟାଇପ୍ରେ ବନାନ୍ତି, ଆଉ ମୁଁ ବି ସେଇ ଟାଇପ୍ରେ ବନେଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ତାହେଲେ ଦେଖିବା। ବହୁତ ଧୁମଧାମରେ ରଜ ଏମିତି ସେଲିବ୍ରେଟ କରନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ, ଆଉ ଆମ 2 ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ। ବଢ଼ିଆ ସେ ଧୁମଧାମରେ ସେଲିବ୍ରେଟ କରନ୍ତୁ, ଆଉ ମୋର ରେସିପିଟା ପୁରା ଦେଖନ୍ତୁ କେମିତି କ'ଣ ଲାଗୁଛି ମୋତେ ପକ୍କା କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ଦେଖିବା। ତ ଏଇଠି ମୁଁ ପିଠା ବନେଇବା ପାଇଁକି ଗୋଟେ କପ୍ ବିରି ନେଇଛି, ଆଉ ଏଇଠି ମୁଁ 1/2 କପ୍ ଚାଉଳ ନେଇଛି। ତ ଗୋଟେ ଦିନ ପୂର୍ବରୁ, ମାନେ ପୂର୍ବ ଦିନ ରାତିରୁ ମୁଁ ଏଇଟାକୁ ଭିଜେଇ ଦେଉଛି ପାଣିରେ। ଭଲସେ ଭିଜିଗଲା ପରେ ଆମେ ତାକୁ ସକାଳେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ମୁଁ ପାଣିରେ ଏମିତି ଭିଜେଇକି ରଖିଦେଉଛି। ଆମେ ତାକୁ ଆମ ସାଇଡ଼୍ରେ ନା ଏମିତି ଷ୍ଟିମ୍ ବାଲା ପିଠାକୁ ମୁଆଁ ପିଠା କୁହନ୍ତି, ଆପଣ ପୋଡ଼ ପିଠା ମୁଆଁ ପିଠା ଯାହା ବି କିଛି କହିପାରିବେ। ତ ଏଠି ମୁଁ ପାଣିରେ ଭିଜେଇକି ରଖିଦେଉଛି। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲି ଯାଇଛି ସକାଳେ। ତ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ 4-5 ଘଣ୍ଟା ପାଇଁ ରଖିଦେବି, ଯେଉଁଥିରେ କି ଆମକୁ ଆଉ ଖାଇବା ସୋଡ଼ା ଦରକାର ହେବନି, ସେ ଅଟୋମେଟିକ୍ ଫୁଲିଯିବ। କିନ୍ତୁ ଲୁଣ ନ ମିଶେଇକି ହିଁ ରଖିବେ, ଲୁଣ ମିଶେଇଲେ ଆଉ ସେ ବ୍ୟାଟର୍ଟା ଫୁଲିବନି ବିଲକୁଲ ବି। ତ ମୁଁ ଏଠି 4-5 ଘଣ୍ଟା ରଖିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ 4-5 ଘଣ୍ଟା ପରେ କେତେ ବଢ଼ିଆ ସେ ଫୁଲି ଯାଇଛି, ମୁଁ ସେଇଟା ଆପଣମାନଙ୍କୁ ଏଇଠି ଦେଖାଉଛି। ତ ଏବେ ସାଇଡ଼୍ରେ ଦେଖିପାରୁଥିବେ ମୁଁ ଗୁଡ଼ ରଖିଛି, ଗୁଡ଼କୁ ଏମିତି ଟିକେ କଡ଼େଇରେ ଗରମ କରିଦେଇଛି ଟିକେ ଲିକୁଇଡ଼ କରିକି, କାହିଁକିନା ଗୁଡ଼ଟା ଟିକେ ଟାଣ ଥିଲା। ତ ଏଠି ମୁଁ ଗୁଡ଼ ମିଶାଇବା ପୂର୍ବରୁ ମୁଁ ସ୍ୱାଦ ଅନୁସାରେ ଲୁଣ ସେଠି ଟିକେ ପକାଇ ଦେଉଛି ବ୍ୟାଟର୍ରେ। ତ ଲୁଣ ପକାଇ ସାରିବା ପରେ ମୁଁ ଏଠି ଗୁଡ଼ ମିଶାଇ ଦେଉଛି। ଗୁଡ଼ ମିଶାଇକି ଆମେ ଭଲ ଭାବେ ଟିକେ ଗୋଳେଇବା। ତ ଏଇଠି ଦେଖିପାରୁଥିବେ ଗୁଡ଼ଟାକୁ ମୁଁ ବଢ଼ିଆ ସେ ମିଶାଇ ଦେଇଛି ପୁରା, ଏମିତି ନା ଗୁଡ଼ଟାକୁ ଟିକେ ଲିକୁଇଡ କରିକି ମିଶାଇଲି ତ ବଢ଼ିଆ ସେ ମିଶିଗଲା। ଆଉ ଯଦି ସେମିତି ଟାଣ ଥାଆନ୍ତା ତ ଭଲସେ ମିଶିପାରୁନଥାନ୍ତା। ଏଠି ମୁଁ ନଡ଼ିଆ କୋରା ନେଇଛି, ତ ନଡ଼ିଆ କୋରା ଟିକେ ଅଧିକା ପରିମାଣରେ ପକାଇବା, ଯେଉଁଥିରେ କି ପିଠାର ଟେଷ୍ଟ ବଢ଼ିଆ ଆସିବ। ତ ନଡ଼ିଆ କୋରା ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି କିଛି ଭଜା ବାଦାମ ନେଇଛି, ମୁଁ ଏଟାକୁ ଘିଅରେ ଭାଜି ଦେଇଛି। ତାପରେ ଏଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି, ସେଇଟାକୁ ବି ପକାଇ ଦେଉଛି ଘିଅରେ। ଯାହା ବି ବାଦାମ ଆମେ ଯାହା ପକାଉଛେ ତ ଘିଅରେ ଭାଜିକି ପକାଇଲେ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ବାଦାମଟାକୁ ବି ଘିଅରେ ଭାଜି ଦେଇଛି। ତ ଏବେ ବଢ଼ିଆ ସେ ମିଶାଇ ଦେବା ତାକୁ। ତ ଏଠି ମୁଁ ବ୍ୟାଟର୍ରେ ତ ବଢ଼ିଆ ସବୁ ନଡ଼ିଆ କୋରା ବାଦାମ ଯାହା ବି କିଛି ରଖିଥିଲି ସବୁ ପକାଇକି ମିକ୍ସ କରିଦେଇଛି। ଏଠି ଦେଖିପାରୁଥିବେ ମୁଁ ଏମିତିକା ଗୋଟେ ଜାଗା ନେଇଛି, ମୁଁ ଏଇଥିରେ ବନେଇବି ପିଠା। ତ ମୁଁ ଏଠି ଘିଅ ନେଇଯାଇଛି, ଘିଅକୁ ତା'ର ଚାରିପଟରେ ଲଗାଇଦେବା ଭଲସେ, ଯେଉଁଥିରେ କି ପିଠାଟା ଆମର ବଢ଼ିଆ ସେ ବାହାରି ଆସିବ।
ତ ଏଠି ଦେଖିପାରୁଥିବେ ମୁଁ ଘିଅକୁ ବଢ଼ିଆ ସେ ବାହାର ଲଗେଇ ଦେଉଛି ସାଇଡ଼ରେ ମଝିରେ ଚାରିପଟରେ। ତ ଏବେ ଆମେ ଯେଉଁ ରଖିଛନ୍ତି ବ୍ୟାଟରଟାକୁ ସେଇଟାକୁ ଆମେ ସେଥିରେ ଢାଳିଦେବା। ତା ପୂର୍ବରୁ ମୁଁ ଏଠି ନଡ଼ିଆ ଆଉ କାଜୁ ନେଇଛି, ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି ଲମ୍ବା କରିକି, ଯେଉଁଥିରେ କି ପିଠାଟା ଟିକେ ଭଲ ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। କାହିଁକି ନା ଆମର ପୋଡ଼ ପିଠାରେ ତ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି ପକାଯାଏ, ତ ଏଠି ମୁଁ ଏଇଟାକୁ ଏମିତି ସଜେଇ ଦଉଛି। ତା ଉପରେ ମୁଁ ବ୍ୟାଟରଟାକୁ ଢାଳି ଦେବି। ତାପରେ ଏଠି ମୁଁ କିସମିସ ନେଇଛି କିଛି, ତାକୁ ବି ସେମିତି ଘିଅରେ ଭାଜି ଦେଇଛି। ସବୁଗୁଡ଼ା ମୁଁ ଯେମିତି କହିଥିଲି ଘିଅରେ ଭାଜିଦେବା, ତ ଏବେ ମୁଁ ସେଗୁଡ଼ାକୁ ବି କିସମିସ ଗୁଡ଼ାକୁ ବି ଚାରିପଟରେ ରଖିଦେଉଛି ଟିକେ ସଜେଇବା ପାଇଁକି। ତ ଏଠି ତାପରେ ମୁଁ ବ୍ୟାଟରକୁ ଢାଳି ଦେଉଛି, ତାପରେ ମୁଁ ଦେଖାଉଛି ନେକ୍ସଟ ଷ୍ଟେପ୍ରେ ମୁଁ କେମିତି କ'ଣ କରୁଛି। ତ ଏଠି ନା ଯେତିକି ଆମେ ଗୋଟେ ଆଙ୍ଗୁଠି ପାଖାପାଖି ଫାଙ୍କା ରଖିକି ଆମେ ବ୍ୟାଟରକୁ ଦବା, ଆଉ ଯେତିକି ଏଠି ବ୍ୟାଟର ବଳୁଛି ମୁଁ ସେଇଟାକୁ ରଖିଦେବି ଆଉ ଗୋଟେ ଛୋଟ ପିଠା ବନେଇବା ପାଇଁକି। ତ ଏଇଠି ଦେଖିପାରୁଥିବି ମୁଁ କିସମିସକୁ ତା ଉପରେ ଟିକେ ଟିକେ ପକେଇ ଦଉଛି, ଆଉ ମୁଁ ଟିକେ ଗ୍ୟାପ୍ ରଖିଛି ଉପରକୁ, ଫୁଲିଲେ ସେଟା ବାହାରିବା ପାଇଁ ସୁବିଧା ହବ। ସେଇଥିପାଇଁ କି ମୁଁ ଏଠି କଡ଼େଇରେ ଟିକେ ପାଣି ଗରମ କରିଦେଇଛି, ତା ଉପରେ ଏମିତି ଗୋଟେ ଢାଙ୍କୁଣୀ ରଖିଦେଉଛି ପାଣିରେ। ତା ଉପରେ ଏବେ ମୁଁ ରଖିଦେବି ଆମର ଯେଉଁଥିରେ ମୁଁ ରଖିଛି ବିରି ଚାଉଳର ବ୍ୟାଟରଟାକୁ, ମୁଁ ସେଇଥିରେ ହିଁ ରଖିଦେବି ସେ ଢାଙ୍କୁଣୀ ଉପରେ। ତ ସେଟା ପାଣିରେ ସିଝିବ ଭଲସେ, ମାନେ ତାର ଯେଉଁ ଷ୍ଟିମ୍ ବାହାରିବ ସେଇଥିରେ ହିଁ ପିଠାଟା ସିଝିଯିବ। ମୁଁ ଏବେ ଢାଙ୍କୁଣି ଦେଇଦେଉଛି, ଆଉ ଢାଙ୍କୁଣିଟାକୁ ଟିକେ ଚାପିକି ଦେବି, ଯଦି ରହୁନି ଠିକ୍ସେ ତ ସେମିତି କିଛି ଗୋଟେ କଭର୍ କଲା ପରିକା ଢାଙ୍କୁଣି ଦେବି। ତ ଏଠି 45 ମିନିଟ୍ ପରେ ମୁଁ ଏବେ ବାହାର କରିଦେଉଛି ଢାଙ୍କୁଣି। ତ ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ସେ ଫୁଲି ଯାଇଛି ଦେଖିପାରୁଥିବେ, ଆଉ ତାର ସାଇଡ଼୍ ଗୁଡ଼ା ବି କେତେ ଛାଡ଼ି ଛାଡ଼ି ଆସିଛି, ଯେମିତିକି ଆମେ ଏବେ ବାହାର କରିଦେଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଦେଖିପାରୁଥିବେ ଘିଅ ଲଗେଇବାର ଏଇଟା ହେଉଛି ମେନ୍ କାରଣ। ତ ଏଠି ମଝିରେ ବି ଚେକ୍ କରୁଥିବେ, ଯଦି ପାଣି ବି ଶୁଖିଯାଉଛି ତ ପାଣି ଟିକେ ଟିକେ ଦଉଥିବେ। ଏଠି ଯେକୌଣସି ଛୁରୀ ସାହାଯ୍ୟରେ ଯେଉଁଥିରେ ବି ଆପଣ ଦେଖିବେ, ମୁଁ ଏଠି ସ୍ପୁନ୍ ଲଗେଇକି ଦେଖୁଥିଲି ଭିତରେ କଞ୍ଚା ଅଛି ନାହିଁ, ଦେଖିପାରୁଥିବେ ପୁରା କ୍ଲିନ୍ ହେଇକି ବାହାରିଲା। ତ ଏବେ ପିଠାଟା ଆମର ପୁରା ରେଡି ଖାଇବା ପାଇଁକି। ଏବେ ମୁଁ ବାହାର କରୁଛି, ଆପଣମାନଙ୍କୁ ଦେଖାଉଛି କେତେ ସ୍ମୁଥ, ମାନେ କେତେ ସଫ୍ଟ ହେଇଛି ପିଠାଟା ଆମର। ତ ଏଠି ମୁଁ ସେଟା ଦେଖାଉଥିଲି ଆପଣମାନଙ୍କୁ ସାଇଡ଼୍ରୁ କେତେ ଖୋଲିକି ଯାଇଛି, ମାନେ ବାହାରିବ ସାଙ୍ଗେ ସାଙ୍ଗେ ବାହାରି ଯିବ। ତ ବାହାର କରିଦେଉଛି, ତାପରେ ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠାଟା ଆମର ଏଠି। ତ ଏଠି ନଡ଼ିଆ ଆଉ କାଜୁ ଏମିତି ସଜେଇବାର କାରଣ ଆଉ ଖାଇବାର କାରଣଟା ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାହଉଛି ଆମର ପିଠା ଆଉ କେତେ ସଫ୍ଟ ହେଇଛି। ଆପଣ ଚାହିଁଲେ ନା ତା ଭିତରେ କିଛି ପୁର ବି ଦେଇପାରିବେ ନଡ଼ିଆ କିମ୍ବା ଛେନାର, ମୁଁ କିନ୍ତୁ ଏଠି କିଛି ଦେଇନି, ସିମ୍ପଲରେ ବନେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ ମାନେ ପିଠାଟା ଆମର ଏଠି। ଆଉ ଯେତିକି ବ୍ୟାଟର ଥିଲା ଆପଣମାନେ ଦେଖିଥିବେ ବଳି ଯାଇଥିଲା କିଛି, ମୁଁ ସେଟାକୁ ରଖିଥିଲି। ଆଉ ଗୋଟେ ଛୋଟ ପିଠା ବନେଇ ଦେଇଥିଲି, ସେଇଟା ବି ସାଇଡ଼୍ରେ ମୁଁ ରଖିଛି ଦେଖିପାରୁଥିବେ। ତ ଆପଣମାନେ ଭାବୁଥିବେ ଦୁଇଟା ପିଠା କୋଉଠୁ ଆସିଲା, ମୁଁ ସେଥିପାଇଁ କି କହିଦେଲି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଖାଆନ୍ତୁ ଏନ୍ଜୟ କରନ୍ତୁ, ରଜ ବଢ଼ିଆ ସେ ଧୁମଧାମରେ ପାଳନ୍ତୁ। ମୁଁ ରହୁଛି, ପୁଣି ଥରେ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।